24 ନଭେମ୍ବର 2008 ସନ୍ଧ୍ୟା ମୁମ୍ବାଇ ସହର ଅନ୍ୟ ଦିନ ବଢ଼ି ଚଳଚଞ୍ଚଳ ଥିଲା। କେହି ସ୍ୱପ୍ନରେ ବି ଭାବିନଥିଲେ କି ଆଉ କିଛି ସମୟ ପରେ ଏଠି ମୃତ୍ୟୁର ଖେଳ ଖେଳାଯିବ। ସମୁଦ୍ର କୂଳ ବଦୱାର ପାର୍କ ପାଖରେ ଗୋଟେ ସ୍ପିଡ୍ ବୋଟ୍ରୁ 8 ଜଣ ସାଧାରଣ ଦେଖାଯାଉଥିବା ପିଲା ଓହ୍ଲାଇଲେ। ସେମାନଙ୍କ ପିଠିରେ ବଡ଼ ବଡ଼ ବ୍ୟାଗ୍ ଥିଲା। ସେଠାକାର ଜଣେ ସ୍ଥାନୀୟ ଲୋକ ଭରତ ସେମାନଙ୍କ ଚାଡ଼ିଚଳନ ଦେଖି ସନ୍ଦେହ କଲା। ସେ ଯାଇ ପଚାରିଲା, ତୁମେ କିଏ, କୁଆଡ଼େ ଯାଉଛ? ସେମାନେ ପ୍ରଥମେ ଡରିଗଲେ। କିଏ ନିଜକୁ ଛାତ୍ର ବୋଲି କହିଲା ତ କିଏ କ'ଣ, କିନ୍ତୁ ଜଣେ ପିଲା ପାଟି କରି କହିଲା, ନିଜେ କାମ କର, ଆମ ବାଟ ଛାଡ଼। ଭରତ ପୁଲିସକୁ ଏ ବିଷୟରେ ଖବର ଦେଲେ, ହେଲେ ପୁଲିସ ଏହାକୁ ଆଲୋକରେ ନେଇଗଲା। ଯଦି ସେଦିନ ପୁଲିସ ସତର୍କ ହୋଇଥାନ୍ତା ତେବେ 164 ଜଣ ନିରୀହ ଲୋକଙ୍କ ଜୀବନ ବୋଧେ ବଞ୍ଚି ଯାଇଥାନ୍ତା। ସମୁଦ୍ର ବାଟେ ମୋଟ 10 ଜଣ ଆତଙ୍କବାଦୀ ଆସିଥିଲେ। 8 ଜଣ ଗୋଟିଏ ବୋଟ୍ରୁ ଓହ୍ଲାଇ ସିଏସ୍ଟି ଷ୍ଟେସନ, ତାଜ ହୋଟେଲ, ଲିଓପୋର୍ଡ କେପ୍ ଏବଂ ନରିମନ ହାଉସ୍ ଆଡ଼କୁ ଗଲେ। ବାକି 2 ଜଣ ବୋଟ୍ରେ ଓବେରଏଲ୍ ହୋଟେଲ ଅଭିମୁଖେ ବାହାରିଲେ। ରାତି ପ୍ରାୟ 9ଟା ବେଳେ ଛତ୍ରପତି ଶିବାଜୀ ଟର୍ମିନସ୍ ସିଏସ୍ଟି ଷ୍ଟେସନରେ ଅଜମଲ କସାବ ଏବଂ ଇସ୍ମାଇଲ ଖାନ୍ ପହଞ୍ଚି ଅଧାଧୁନ ଗୁଡ଼ି ଚଢ଼ାଇବା ସହ ବୋମା ଫିଙ୍ଗିଲେ। ଲୋକେ ଜୀବନ ବିକଳରେ ଏପଟ ସେପଟେ ଦୌଡ଼ିଲେ। ସେଠାରେ ଥିବା ରେଡ଼ କର୍ମଚାରୀ ବିଷ୍ଣୁ ଦନ୍ତାରାମ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ଷ୍ଟେସନ ଛାଡ଼ି ପଳାଇବାକୁ ଆନାଉନ୍ସମେଣ୍ଟ କଲେ, ଯେଉଁଥିପାଇଁ ଅନେକ ଲୋକ ବଞ୍ଚିଗଲେ। ତଥାପି ମାତ୍ର ଘଣ୍ଟାକ ଭିତରେ 58 ଜଣଙ୍କ ମୃତ୍ୟୁ ହୋଇଗଲା। ଲିଓପୋର୍ଡ କ୍ୟାଫେ ଏବଂ ତାଜ ହୋଟେଲ ଷ୍ଟେସନରେ ଗୁଳି ଚାଲିଥିବା ବେଳେ ଲିଓପୋର୍ଡ କ୍ୟାଫେରେ ଆଉ 2 ଜଣ ଆତଙ୍କବାଦୀ ପଶି ଗୁଳିମାଡ଼ କଲେ। ସେଠାରେ ଅନେକ ବିଦେଶୀ ପର୍ଯ୍ୟଟକ ପ୍ରାଣ ହରାଇଲେ। ଏହାପରେ ଅନେକ ତାଜ ହୋଟେଲ ଆଡ଼କୁ ମୁହାଁଇଲେ। ସେଦିନ ତାଜ ହୋଟେଲରେ ବିଦେଶୀ ପ୍ରତିନିଧିଙ୍କ ସହ ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ଥିଲେ। ଆତଙ୍କବାଦୀମାନେ ହୋଟେଲର ବିଭିନ୍ନ ଫ୍ଲୋରରେ ପଶି ଲୋକଙ୍କୁ ମାରିବା ସହ କିଛି ଲୋକଙ୍କୁ ପଣବନ୍ଦୀ ହଷ୍ଟେଜ୍ କରି ରଖିଥିଲେ। ସେମାନେ ଚାହୁଁଥିଲେ କୌଣସି ବଡ଼ ଲୋକଙ୍କୁ ଧରି ଭାରତ ସରକାରଙ୍କ ସହ ସୌଦା କରିବେ। ନରିମେନ୍ ହାଉସ୍ ଏବଂ ଓବେରଏଲ୍ ହୋଟେଲ ଆତଙ୍କବାଦୀମାନେ ଆଉ ଗୋଟେ ଦଳ ନରିମେନ୍ ହାଉସ୍ରେ ପଶି ସେଠାକାର ଧର୍ମଗୁରୁ ଏବଂ ତାଙ୍କ ପରିବାରକୁ ବନ୍ଦୀ କରି ମାରିଦେଲେ। ସେହିପରି ଓବେରଏଲ୍ ହୋଟେଲରେ ବି ସମାନ ଭାବେ ଗୁଳି ଚଲାଇ ଅନେକକୁ ହତ୍ୟା କଲେ। ମୁମ୍ବାଇର ଅଲଗା ଅଲଗା ଜାଗାରେ ଜଳନ୍ତା ଟ୍ୟାକ୍ସିରେ ବି ବୋମା ବିସ୍ଫୋରଣ କଲେ। ପୁଲିସର ବୀରତ୍ୱ ଏବଂ କସାବର ଗିରଫଦାରୀ ମୁମ୍ବାଇ ଏଟିଏସ୍ ମୁଖ୍ୟ ହେମନ୍ତ କରକରେ, ଅଶୋକ କାମଟ ଏବଂ ବିଜୟ ସାଲାସ୍କରଙ୍କ ଭଳି ଅଫିସରମାନେ ଆତଙ୍କବାଦୀଙ୍କୁ ରୋକିବାକୁ ଯାଇ ଶହୀଦ ହୋଇଗଲେ। କିନ୍ତୁ ହେଡ୍ କନେଷ୍ଟବଳ ୟରୁଣ ଯାଦବ ଗୁଳି ଖାଇଥିଲେ ବି ମଲା ଭଳି ପଡ଼ି ରହି ସେମାନଙ୍କ କଥା ଶୁଣି ପୁଲିସ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେଇଥିଲେ। ଶେଷରେ ଗିରଗାଓଁ ଚୌପାଟି ପାଖରେ ପୁଲିସ ନାକାମଦାମୀ କଲା। ସେଠାରେ ଏଏସ୍ଆଇ ତୁରାକାନ୍ତ କଲମ୍ବେ ଅତ୍ୟଧିକ ସାହସିକତା ଦେଖାଇ ନିଜ ଶରୀରରେ 23ଟି ଗୁଳି ଖାଇଲେ ବି ଅଜମଲ କସାବର ବନ୍ଧୁକ ନଳୀକୁ ଛାଡ଼ି ନଥିଲେ। ତାଙ୍କ ବଳିଦାନ ଯୋଗୁଁ ହିଁ କସାବ ଜୀବିତ ଧରାପଡ଼ିଲା। ମାଷ୍ଟରମାଇଣ୍ଡ ଏଣ୍ଡ ଷଡ଼ଯନ୍ତ୍ର। ଏହି ଆକ୍ରମଣ ପଛରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବା ଏବଂ ତାର ମୁଖ୍ୟ ହାଫିଜ୍ ସଇଦର ହାତ ଥିଲା। ଆମେରିକୀୟ ନାଗରିକ ଡେଭିଡ୍ କୋଲମ୍ୟାନ୍ ଏଡ୍ଲି ମୁମ୍ବାଇ ଆସି ବାରମ୍ବାର ଏହିସବୁ ସ୍ଥାନର ରେକି କରିଥିଲେ ଏବଂ ପାକିସ୍ତାନକୁ ନକ୍ସା ପଠାଉଥିଲା। ପାକିସ୍ତାନର ଆଇଏସ୍ଆଇ ମଧ୍ୟ ଏଥିରେ ସହଯୋଗ କରିଥିଲା। ମୁମ୍ବାଇ ପାଇଁ ସେହି 3 ଦିନ ଗୋଟିଏ କଳା ଅଧ୍ୟାୟ ଥିଲା, ଯାହାକୁ କେହି କେବେ ଭୁଲି ପାରିବେ ନାହିଁ। ମୁମ୍ବାଇ ଆକ୍ରମଣର ପରବର୍ତ୍ତୀ କାହାଣୀ ଆହୁରି ଭୟଙ୍କର ଏବଂ ରୋମାଞ୍ଚକର ଥିଲା। ଯେତେବେଳେ ମୁମ୍ବାଇ ପୋଲିସ ସ୍ଥିତି ସମ୍ଭାଳିବା କଷ୍ଟକର ହୋଇପଡ଼ିଲା, ସେତେବେଳେ ଭାରତ ସରକାର ଏନ୍ଏସ୍ଜି ନ୍ୟାସନାଲ ସିକ୍ୟୁରିଟି ଗାର୍ଡସ୍ ବା ବ୍ଲାକ୍ କ୍ୟାଟ୍ କମାଣ୍ଡମାନଙ୍କୁ ପଠାଇଥିଲେ। ଏହି ମିଶନର ନାମ ଥିଲା ଅପରେସନ୍ ବ୍ଲାକ୍ ଟର୍ନାଡୋ। ମୁମ୍ବାଇ ଆକ୍ରମଣର ପରବର୍ତ୍ତୀ କାହାଣୀ ଆହୁରି ଭୟଙ୍କର ଏବଂ ରୋମାଞ୍ଚକର ଥିଲା। ଯେତେବେଳେ ମୁମ୍ବାଇ ପୋଲିସ ସ୍ଥିତି ସମ୍ଭାଳିବା କଷ୍ଟକର ହୋଇପଡ଼ିଲା, ସେତେବେଳେ ଭାରତ ସରକାର ଏନ୍ଏସ୍ଜି କମାଣ୍ଡର ନ୍ୟାସନାଲ ସିକ୍ୟୁରିଟି ଗାର୍ଡସ୍ ବା ବ୍ଲାକ୍ କ୍ୟାଟ୍ କମାଣ୍ଡମାନଙ୍କୁ ପଠାଇଥିଲେ। ଏହି ମିଶନର ନାମ ଥିଲା ଅପରେସନ୍ ବ୍ଲାକ୍ ଟର୍ନାଡୋ। ଏହାପରେ ଯାହା ଘଟିଲା ତାହା ମୁମ୍ବାଇ ପୋଲିସର ସବୁଠାରୁ ବଡ଼ ଆଜୋଟ ଭିତରେ 4 ଜଣ ଆତଙ୍କବାଦୀ ଥିଲେ। ହୋଟେଲର ଘଟଣା ଏତେ ଜଟିଳ ଥିଲା ଯେ କମାଣ୍ଡମାନଙ୍କୁ ପ୍ରତିଟି ରୁମ୍ ଚେକ୍ କରିବାକୁ ପଡ଼ିଥିଲା। ଆତଙ୍କବାଦୀମାନେ ହୋଟେଲରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ଜଣେ କମାଣ୍ଡର ସାଥୀ ଆହତ ହେବା ପରେ ମେଜର ସନ୍ଦୀପ କହିଥିଲେ, ଉପରକୁ ଆସୁନାହିଁ, ମୁଁ ସେମାନଙ୍କୁ ସମ୍ଭାଳି ନେବି। ସେ ଏକାକୀ ଆତଙ୍କବାଦୀଙ୍କ ସହ ଲଢ଼େଇ ଅନେକ ଲୋକଙ୍କ ଜୀବନ ବଞ୍ଚାଇ ଶେଷରେ ଶହୀଦ ହୋଇଯାଇଥିଲେ। ତାଙ୍କର ଏହି ବଳିଦାନ ପାଇଁ ତାହାକୁ ଅଶୋକ ଚକ୍ର ପ୍ରଦାନ କରାଯାଇଥିଲା। ନରିମେନ୍ ହାଉସ୍ ଆକାଶରୁ ଆକ୍ରମଣ। ଏହି ବିଲ୍ଡିଂ ଅଣଓସାରିଆ ଗଳିରେ ଥିଲା, ଯେଉଁଠିକୁ ପୁଲିସ ଯିବା ଅସମ୍ଭବ ହୋଇଥିଲା। ଶେଷରେ ଏନ୍ଏସ୍ଜି କମାଣ୍ଡୋମାନେ ହେଲିକପ୍ଟର ସାହାଯ୍ୟରେ ବିଲ୍ଡିଂ ଉପରକୁ ଓହ୍ଲାଇଲେ। ଆତଙ୍କବାଦୀମାନେ ଭିତରେ ଥିବା ଇସ୍ରାଏଲି ନାଗରିକକୁ ହତ୍ୟା କରିସାରିଥିଲେ। ଏହି ଅପରେସନରେ ହବଲଦାର ଗଜେନ୍ଦ୍ର ସିଂ ବିଷ୍ଟ ନିଜ ଜୀବନକୁ ବାଜି ଲଗାଇ 2 ଜଣ ଆତଙ୍କବାଦୀଙ୍କୁ ମାରିଥିଲେ ଏବଂ ନିଜେ ଶହୀଦ ହୋଇଥିଲେ। ଓବେରଏଲ୍ ହୋଟେଲର ସଫଳତା। ଓବେରଏଲ୍ ହୋଟେଲରେ ଏନ୍ଏସ୍ଜି କମାଣ୍ଡୋମାନେ ସଫଳତାର ସହ 2 ଜଣ ଆତଙ୍କବାଦୀଙ୍କୁ ମାରି ଶତାଧିକ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। 28 ନଭେମ୍ବର ସୁଦ୍ଧା ଓବେରଏଲ୍ ହୋଟେଲ ସମ୍ପୂର୍ଣ୍ଣ ମୁକ୍ତ ହୋଇସାରିଥିଲା। ଇଣ୍ଟରେଷ୍ଟିଂ କଥା ହେଉଛି କି
କସାବର ଖୁଲାସା ଧରା ପଡ଼ିଲା ପରେ କସାବ କହିଥିଲେ ଯେ ସେମାନଙ୍କୁ ପାକିସ୍ତାନରେ ଭୟଙ୍କର ଟ୍ରେନିଂ ଦିଆଯାଇଥିଲା। ସେମାନେ ଏତେ ମୁଖସ୍ଥ କରି ମୁମ୍ବାଇର କଡ଼ି କନ୍ଦି ବିଷୟରେ ସେମାନଙ୍କୁ ଭଲ ଭାବେ ଜଣାଥିଲା। ନାଲି ରଙ୍ଗର କଲରା ହିନ୍ଦୁମାନଙ୍କ ପବିତ୍ର ସହିତ ବାନ୍ଧିଥିଲେ ଏବଂ ହାଇଦ୍ରାବାଦର ନକଲି ଆଇଡି କାର୍ଡ ଧରିଥିଲେ, ଯାହାଫଳରେ ଦୁନିଆକୁ ଲାଗିବ କି ଏହା କୌଣସି ହିନ୍ଦୁ ଗ୍ରୁପର କାମ। କିନ୍ତୁ କସାବ ଧରା ପଡ଼ିବା ପରେ ପାକିସ୍ତାନର ମୁଖ ଖୋଲିଲା। 60 ଘଣ୍ଟାର ଯୁଦ୍ଧ ମୁମ୍ବାଇକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଘୋଷଣା କରିବା ପାଇଁ ପ୍ରାୟ 60 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଶେଷ ପରିଣତି ଅଜମଲ କସାବ ତାହାପରେ ଦୀର୍ଘ ଦିନ ଧରି କୋର୍ଟରେ କେସ୍ ଚାଲିଲା। ଶେଷରେ 21 ନଭେମ୍ବର 2012 ଦିନେ ପୁନେର ଏରୱାଡା ଜେଲରେ ତାକୁ ଫାଶୀ ଦିଆଗଲା। ଏହି ଘଟଣା ପରେ ଭାରତ ନିଜର ସାମୁଦ୍ରିକ ସୁରକ୍ଷାକୁ ବହୁତ କଡ଼ାକଡ଼ି କରିଦେଲା ଏବଂ ପ୍ରତିଟି ରାଜ୍ୟରେ NSG ଗୋଟିଏ ହବ୍ ତିଆରି କରାଗଲା। ମୁମ୍ବାଇର ପୁଣି ଥରେ ନିଜ ଗୋଡ଼ରେ ଠିଆ ହେଲା ସତ, କିନ୍ତୁ ସେଇ 3 ଦିନର କଷ୍ଟ ଏବଂ ସେଇ ବୀର ଯବାନମାନଙ୍କ ବଳିଦାନ ଆଜି ବି ପ୍ରତିଟି ଭାରତୀୟଙ୍କ ମନରେ ଏହି ପ୍ରକାର ଡକୁମେଣ୍ଟାରୀ ଭିଡ଼ିଓ ଦେଖିବା ପାଇଁ ବିନୀତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।